ଲୋଭ ଆଉ ଦୟା ଏହି ଦୁଇଟି ରାସ୍ତାରୁ କେଉଁଟି ପ୍ରକୃତରେ ସମ୍ପତ୍ତି ଆଡ଼କୁ ନେଇଯାଏ? ଆସନ୍ତୁ ଆଜି ଆମେ ଦୁଇ ବନ୍ଧୁଙ୍କ ଏକ କାହାଣୀ ଭିତରକୁ ଯିବା ଆଉ ଏହି ପ୍ରଶ୍ନର ଉତ୍ତର ଖୋଜିବା। ଜଣେ ଥିଲା ଧନ ପଛରେ ଆଉ ଅନ୍ୟ ଜଣେ ଥିଲା ମଣିଷପଣିଆ ପଛରେ। ତେବେ ଆମର ଏହି କାହାଣୀରେ ଆଗକୁ କ'ଣ ସବୁ ଅଛି? ପ୍ରଥମେ ଆମେ ସେହି ଦୁଇ ବନ୍ଧୁଙ୍କୁ ଭେଟିବା ଯେଉଁମାନେ ଦୁଇଟି ଅଲଗା ଦୁନିଆରେ ରହୁଥିଲେ। ତାପରେ ଆମେ ଦେଖିବା କେମିତି ଗୋଟିଏ ପରୀକ୍ଷା ସେମାନଙ୍କ ସାମ୍ନାକୁ ଆସିଲା। ଏହାପରେ ସେମାନଙ୍କ କର୍ମର ଫଳ କ'ଣ ହେଲା ଜାଣିବା, ଆଉ ଶେଷରେ ପ୍ରକୃତ ସମ୍ପତ୍ତି କାହାକୁ କୁହାଯାଏ ସେ ବିଷୟରେ ବୁଝିବା। କଥାଟା ହେଉଛି ଢୋଲପୁର ଗାଁର। ସେଠି ଦୁଇଜଣ ସାଙ୍ଗ ରହୁଥିଲେ, କିନ୍ତୁ ସାଙ୍ଗ ହେଲେ କ'ଣ ହେବ, ସେମାନଙ୍କୁ ଜୀବନ ଥିଲା ଆକାଶ ଆଉ ପାତାଳ ପରି ଅଲଗା। ଗୋଟିଏ ପଟେ ଥିଲା ସୁଖଲାଲ। ତାର ବିଶାଳ ମହଲ ତ ଚକ୍ଚକ୍ କରୁଥିଲା, କିନ୍ତୁ ତା ହୃଦୟଟା ଥିଲା ଅହଙ୍କାରରେ ଭରା। ଆଉ ଅନ୍ୟପଟେ ଥିଲା ଭୋଳାରାମ। ଘରଟା ତାର ଭଙ୍ଗା ଥିଲା ସତ, କିନ୍ତୁ ମନଟା ଥିଲା ଦୟାରେ ପରିପୂର୍ଣ୍ଣ। ଆଉ ଦିନେ ହଠାତ୍ ସେମାନଙ୍କ ଦ୍ୱାରକୁ ଆସିଲା ଭାଗ୍ୟର ଏକ ପରୀକ୍ଷା। ଜଣେ ବହୁତ ଥକି ଯାଇଥିବା ବୁଢ଼ୀମା ଆଶ୍ରୟ ଖୋଜି ଖୋଜି ସେଠାରେ ଆସି ପହଞ୍ଚିଲେ। ବୁଢ଼ୀମା ଜଣକ ଭାବିଲେ, ଏତେ ବଡ଼ ଘର, ନିଶ୍ଚୟ ଟିକେ ସାହାଯ୍ୟ ମିଳିବ। ସେଇ ଆଶାରେ ସେ ପ୍ରଥମେ ଧନୀ ସୁଖଲାଲର ଦ୍ୱାର ବାଢ଼ିଲେ। ସୁଖଲାଲର ଜବାବ ଥିଲା ତା ଅହଙ୍କାର ପରି ହିଁ କଠୋର। ତା କଥାରେ ଦୟାର ଟିକେ ବି ଚିହ୍ନ ନଥିଲା। ସେ କେବଳ ସେହି ମହିଳାଙ୍କୁ ଅପମାନ ଦେଲାଣି, ବରଂ ନିଜର ଛୋଟ ମନର ପରିଚୟ ବି ଦେଲା। ବିଚାରୀ ବୁଢ଼ୀମା ମନରେ ଦୁଃଖ ନେଇ ସେଠୁ ବାହାରିଲେ ଭୋଡ଼ାରାମର ସେ ଛୋଟିଆ କୁଡ଼ିଆ ଆଡ଼କୁ, ଆଉ ଧୀରେ କରି କବାଟ ବାଡ଼ିଲେ। ଆଉ ଭୋଲାରାମ, ତାହାର ସ୍ୱାଗତ ଥିଲା ପୂରାପୂରି ଅଲଗା। ସତେ ଯେମିତି କେହି ନିଜ ଲୋକ ବହୁତ ଦିନ ପରେ ଘରକୁ ଫେରିଛି। ପାଖରେ କିଛି ନଥିଲେ ବି ସମ୍ମାନ ଆଉ ଯତ୍ନରେ କୌଣସି କମି ରଖିଲାନି। ଏଇଠି ହିଁ ଦେଖନ୍ତୁ ପ୍ରକୃତ ଫରକ। ସୁଖଲାଲ ଅପମାନ ଦେଇ ତଡ଼ିଦେଲା, ଆଉ ଭୋଳାରାମ ନିଜ ଭାଗର ଶୁଖିଲା ରୁଟିକୁ ବି ବାଣ୍ଟି ଦେଇ କହିଲା, ଅତିଥି ତ ଭଗବାନଙ୍କର ସ୍ୱରୂପ। ବାସ୍, ଏଇ ଗୋଟିଏ କଥାରେ ହିଁ ଦୁହିଁଙ୍କ ଚରିତ୍ରର ପାର୍ଥକ୍ୟ ସ୍ପଷ୍ଟ ହୋଇଗଲା। ତେବେ ଦୟାର ଏଇ ଛୋଟିଆ କାମଟା କେମିତି ସବୁକିଛି ବଦଳାଇ ଦେଲା, ଆସନ୍ତୁ ଆଗକୁ ଦେଖିବା। କାହିଁକିନା କର୍ମର ଫଳ ତ ମିଳିବାକୁ ହିଁ ଥିଲା। କିନ୍ତୁ ସେ ବୁଢ଼ୀମା ଜଣକ ସାଧାରଣ ନଥିଲେ। ସେ ଥିଲେ ଭାଗ୍ୟର ଦୂତ, ଯିଏ ମଣିଷପାଣିଆର ପରୀକ୍ଷା ନେବାକୁ ଆସିଥିଲେ। ଆଉ ଭୋଲାରାମର ଦୟା ତା ପାଇଁ ଏମିତି ଏକ ପୁରସ୍କାର ଆଣିଦେଲା, ଯାହା ସେ କେବେ କଳ୍ପନା ବି କରିନଥିଲା। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଭୋଲାରାମ ସେ ଧନକୁ କେବଳ ନିଜ ପାଇଁ ରଖିଲାନି। ସେ ସେହି ଧନରେ ଗରିବଙ୍କୁ ଖୁଆଇଲା, ପିଲାଙ୍କ ପାଇଁ ସ୍କୁଲ ତିଆରି କଲା, ଆଉ ସମସ୍ତଙ୍କର ଭଲ ପାଇବା ଓ ସମ୍ମାନର ଅଧିକାରୀ ହେଲା। ଆଉ ଏପଟେ ଭୋଳାରାମର ଏହି ସମୃଦ୍ଧି ଦେଖି ସୁଖଲାଲ ଛାତିରେ ଯେମିତି ନିଆଁ ଲାଗିଗଲା। ଈର୍ଷ୍ୟା ଆଉ ଲୋଭରେ ସେ ଜଳିବାକୁ ଲାଗିଲା। ସୁଖଲାଲର ଲୋଭ ଏତେ ବଢ଼ିଗଲା ଯେ ସେ ଭାବିଲା ଭୋଲାରାମର ଭାଗ୍ୟକୁ ଚୋରି କରିନେବ। ସେ ଲୁଚି ଲୁଚି ସବୁ ଦେଖିଲା, ଆଉ ନିଜ ପାଇଁ ହିଁ ଗୋଟେ ବଡ଼ ଜାଲ ବୁଣିଲା। ଆଉ ତାପରେ ଯାହା ହେଲା, ସେଇଟା ହିଁ ଥିଲା ଲୋଭର ପ୍ରକୃତ ପରିଣାମ। ଯେତେବେଳେ ସେ ଅନ୍ୟର ଧନ ପଛରେ ଅନ୍ଧ ହୋଇ ଧାଉଁଥିଲା, ସେତେବେଳେ ତା ନିଜର ସବୁକିଛି ପାଉଁଶ ହୋଇଗଲା। ଏହି ଘଟଣା ଆମକୁ କାହାଣୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଖକୁ ନେଇଆସେ, ଯେ ପ୍ରକୃତରେ ଧନୀ ହେବାର ମାନେ କ'ଣ। ଏଠାରେ ଦେଖନ୍ତୁ ହିସାବଟା କେତେ ସରଳ ଆଉ ସ୍ପଷ୍ଟ। ଭୋଳାରାମ ଦୟାର ରାସ୍ତା ବାଛିଥିଲା, ତେଣୁ ତାକୁ ସ୍ଥାୟୀ ସମ୍ପତ୍ତି, ପରିବାର ଆଉ ସମ୍ମାନ ମିଳିଲା। ଆଉ ସୁଖଲାଲ ଲୋଭର ରାସ୍ତା ବାଛିଥିଲା, ଆଉ ତା ଭାଗରେ ପଡ଼ିଲା କେବଳ ବିନାଶ, ଏକାକୀପଣ ଆଉ ଅନୁତାପ। ଭୋଳାରାମକୁ କେବଳ ଧନ ମିଳିଲାନି, ତାକୁ ମିଳିଲା ଗୋଟିଏ ପରିବାର। ଯେଉଁ ବୁଢ଼ୀ ମାଆଙ୍କୁ ସେ ମା ପରି ସମ୍ମାନ ଦେଇଥିଲା, ସେ ତାର ଜୀବନର ଆଶ୍ରା ପାଲଟିଗଲେ। ଆଉ ଏଇଠି ହିଁ ଅଛି କାହାଣୀର ସାରାଂଶ। ପ୍ରକୃତ ସମ୍ପତ୍ତି ସୁନା, ହୀରା କି ମୋତି ନୁହେଁ। ପ୍ରକୃତ ସମ୍ପତ୍ତି ହେଉଛି ଆମ ଭିତରର ମଣିଷପଣିଆ, ଗୋଟେ ଭଲ ହୃଦୟ ଆଉ ଅନ୍ୟକୁ ସାହାଯ୍ୟ କରିବାର ସାହସ। ତେବେ ଏହି କାହାଣୀର ଶେଷରେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ